ନମସ୍କାର, ରେଡ଼ିଓ ଓଡ଼ିଶାର ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ସାହୁ। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା ଆଜିର ମୁଖ୍ୟ ଖବର। ଚିତ୍ରକୋଣ୍ଡା ଜଙ୍ଗଲରେ ମାଓ କ୍ୟାମ୍ପରେ ହାମଲା, ମାଓ ନେତା ମୃତ। ଇସ୍ତଫା ଦେଲେ ନୟାଗଡ଼ କଂଗ୍ରେସ ସଭାପତି। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଆଜି ରଥଯାତ୍ରା ସମନ୍ୱୟ କମିଟି ବୈଠକ, ବିଭିନ୍ନ ଦାବି ନେଇ ସେବାୟତଙ୍କ ଶୋଭାଯାତ୍ରା। ପୁଣି ଫେରିଲା ଜାପାନିଜ୍ ଏନ୍ସେଫାଲାଇଟିସ୍। ମାଲକାନଗିରି ପରେ ମୟୂରଭଞ୍ଜରେ ଆତଙ୍କ। ଏଥର ସମ୍ପୂର୍ଣ୍ଣ ଖବର। ଓଡ଼ିଶା ଆନ୍ଧ୍ର ସୀମାରେ ଥିବା ମାଓ କ୍ୟାମ୍ପ ଉପରେ ହମଲା ହୋଇଛି। ଚିତ୍ରକୋଣ୍ଡା କପାତ୍ରୁଟି ଜଙ୍ଗଲରେ ଥିବା ମାଓ କ୍ୟାମ୍ପରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ ମାଓ ନେତା ଚିନ୍ନାବାଲି ନିହତ ହୋଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଏହା ସହିତ ମାଓ କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଖବର ପ୍ରକାଶ ବେଳକୁ ଜଙ୍ଗଲରେ ସର୍ଚ୍ଚ ଅପରେସନ୍ ଜାରି ରହିଥିଲା। ଗତ ଶୁକ୍ରବାର ଦିନ ଛତିଶଗଡ଼ ବସ୍ତର ଜିଲ୍ଲା କୋଡେନ୍ ଜଙ୍ଗଲରେ ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା ଏକ ମାଓ କ୍ୟାମ୍ପ ମଧ୍ୟ ଠାବ କରାଯିବା ସହିତ ବହୁ ମାଓ ସାମଗ୍ରୀ ଜବତ କରାଯାଇଥିଲା। ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ଲାଲା ମନୋଜ ରାୟ ଇସ୍ତଫା ଦେଇଛନ୍ତି। ସେ ପ୍ରାଥମିକ ସଦସ୍ୟତା ପଦ ଓ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଲାଲା ମନୋଜ ରାୟ ପିସିସି ସଭାପତିଙ୍କୁ ତାଙ୍କ ଇସ୍ତଫା ପତ୍ର ଇମେଲ ମାଧ୍ୟମରେ ଦେଇଛନ୍ତି ବୋଲି କହିଛନ୍ତି। 2014 ସାଧାରଣ ନିର୍ବାଚନରେ ଲାଲା ମନୋଜ ରାୟ କଂଗ୍ରେସ ପକ୍ଷରୁ ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଧାନସଭା ପ୍ରାର୍ଥୀ ହୋଇଥିଲେ। ସେଣ୍ଟ୍ରାଲ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ସକାଳ 10:00ରେ ପରୀକ୍ଷା ଫଳ ପ୍ରକାଶ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ସିବିଏସ୍ଇର ଦୁଇଟି ୱେବ୍ସାଇଟ୍ www.cbse.nic.in ଓ www.cbseresult.nic.inରେ ନିଜର ନିଜର ପରୀକ୍ଷା ଫଳ ପାଇପାରିବେ। ଚଳିତ ବର୍ଷ ସମଗ୍ର ଦେଶରେ ପ୍ରାୟ 16,67,573 ଜଣ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ଭୁବନେଶ୍ୱର ରିଜନ, ଓଡ଼ିଶା, ଛତିଶଗଡ଼ ଓ ପଶ୍ଚିମବଙ୍ଗରେ ମୋଟ 73,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ କେବଳ ଓଡ଼ିଶାରୁ 23,080 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 17,296 ଜଣ ବୋର୍ଡ ବେସ୍ଡ ଏବଂ 5,794 ଜଣ ଛାତ୍ରଛାତ୍ରୀ ସ୍କୁଲ ବେସ୍ଡ ପରୀକ୍ଷାର୍ଥୀ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପୁରୀରେ ହେବାକୁ ଥିବା ରଥଯାତ୍ରା ପାଇଁ ଆଜି ସମନ୍ୱୟ କମିଟି ବୈଠକ ବସୁଛି। ରଥଯାତ୍ରାକୁ ଶୃଙ୍ଖଳିତ ଢଙ୍ଗରେ ସମ୍ପାଦନ କରିବାକୁ ତୃତୀୟ ଥର ପାଇଁ ଏହି କମିଟି ବୈଠକ ଅନୁଷ୍ଠିତ ହେଉଛି। ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ବୈଠକ ବସିବ। ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ବୈଠକରେ ଜିଲ୍ଲାପାଳ, ଏସ୍ପି, ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସଚିବ ଉପସ୍ଥିତ ରହିବାର ମଧ୍ୟ ସୂଚନା ରହିଛି। ଶ୍ରୀଜୀଉଙ୍କ ନୀତି, ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ଯୋଗାଣ, ଗାଡ଼ି ପାର୍କିଂ, ସୂଚନା ଓ ପ୍ରସାରଣ ଇତ୍ୟାଦି ଅନେକ ପ୍ରସଙ୍ଗର ସମୀକ୍ଷା କରିବା ସହ ଆଲୋଚନା ହେବାର ମଧ୍ୟ ଜଣାପଡ଼ିଛି। ତେବେ ବୈଠକ ପୂର୍ବରୁ ସେବାୟତମାନେ ଶୋଭାଯାତ୍ରା କରିଛନ୍ତି। ସିଂହଦ୍ୱାରରୁ ସେବାୟତଙ୍କ ଶୋଭାଯାତ୍ରା ଆରମ୍ଭ ହୋଇଛି। ବିଭିନ୍ନ ଦାବି ନେଇ ଆଇନ ମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବାର ନିଷ୍ପତ୍ତି ନେଇଛି ସେବାୟତ ସଂଘ। ପୂର୍ବରୁ ଦୁଇଥର ଏହି ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲେ ମଧ୍ୟ ବୈଠକ ସଫଳ ହୋଇନଥିଲା। ରଥଯାତ୍ରାରେ ଶ୍ରୀଜୀଉଙ୍କୁ ଛୁଇଁବା ନେଇ ସେବାୟତମାନେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିନଥିବାରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ମାଲକାନଗିରି ପରେ ମୟୂରଭଞ୍ଜରେ ଏବେ ଜାପାନିଜ୍ ଏନ୍ସେଫାଲାଇଟିସ୍କୁ ନେଇ ଆତଙ୍କ ଦେଖାଦେଇଛି। ମୟୂରଭଞ୍ଜର ଗୋପବନ୍ଧୁ ନଗର କୁଆମରା ଗାଁର ଦୀପକ ସିଂ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଦୀପକଙ୍କ ଚିକିତ୍ସା ପ୍ରଥମେ ଖୁଣ୍ଟାରେ କରାଯାଇଥିଲା। ପରବର୍ତ୍ତୀ ସମୟରେ କଟକ ଶିଶୁ ଭବନରେ ତାଙ୍କର ରକ୍ତ ପରୀକ୍ଷା କରାଯାଇ ସେଠାରେ ଚିକିତ୍ସା ଆରମ୍ଭ କରାଯାଇଛି। ଗାଁରେ ଲୋକମାନେ ଏହି ଜ୍ୱରକୁ ନେଇ ଆତଙ୍କିତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଗ୍ରାମରେ ମେଡିକାଲ ଟିମ୍ ପହଞ୍ଚି ଶିଶୁମାନଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରୁଥିବାର ମଧ୍ୟ ସୂଚନା ରହିଛି। ଗାଁରେ ସଚେତନତା କାର୍ଯ୍ୟକ୍ରମମାନ ମଧ୍ୟ କରାଯାଉଛି। ଉଦଳା ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଅଧିକାରୀ ନିଜେ ସେଠାରେ ଉପସ୍ଥିତ ରହି ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ମୁଖ୍ୟ ଖବର। ଚିତ୍ରକୋଣ୍ଡା ଜଙ୍ଗଲରେ ମାଓ କ୍ୟାମ୍ପରେ ହାମଲା, ମାଓ ନେତା ମୃତ। ଇସ୍ତଫା ଦେଲେ ନୟାଗଡ଼ କଂଗ୍ରେସ ସଭାପତି ଲାଲା ମନୋଜ ରାୟ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଆଜି ରଥଯାତ୍ରା ସମନ୍ୱୟ କମିଟି ବୈଠକ, ବିଭିନ୍ନ ଦାବି ନେଇ ସେବାୟତଙ୍କ ଶୋଭାଯାତ୍ରା।
ପୁଣି ଫେରିଲା ଜାପାନିଜ୍ ଏନ୍ସେଫାଲାଇଟିସ୍। ମାଲକାନଗିରି ପରେ ମୟୂରଭଞ୍ଜରେ ଆତଙ୍କ। ସକାଳ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।